ରାସ୍ତା ଆଜି ରାସ୍ତା କୁହାଏ ସାର୍ ସେଇଟା ଟିକେ ଘାଇ ଯୋଉଟା ହେଇଯାଇଥିଲା ସେଇଟା ପାଣି ଜମିଥିଲା ମଧ୍ୟ ରାସ୍ତା ସେଇଟା ପାଣି ଜମିଥିଲା ନା ଆଜ୍ଞା ପାଣି କ୍ଲିୟର ହେଲା ପରେ ସେ ଆସିକି କହିଛି କାର୍ଡ ଛାଡ଼ ରାସ୍ତା ଦିଅ କ'ଣ କରିବେ ଆଜ୍ଞା ଫସିଗଲେ ମନ୍ତ୍ରୀ ବାବୁ ବାଟ ବି ଆଉ ନାହିଁ ଜେଣେତେଣ ପ୍ରକାର ଖସିଗଲେ ଗଲା ସବୁଦିନେ ଟର୍ଚର ହେଉଥିଲେ ଜନତା ଆଜି ପାଳିଥିଲା ତୁଷାରକାନ୍ତିଙ୍କର କଥା କ'ଣ କି ମନ୍ତ୍ରୀ ବାବୁ ଆସିଥିଲେ ବିଧାୟକ ତଥା ମନ୍ତ୍ରୀ ତୁଷାରକାନ୍ତି ବେହେରା ସେ ଯାଇଥିଲେ ପୁରୀ ଅସ୍ତରଙ୍ଗର ତାଣ୍ଡହରା ଗାଁକୁ ଜୋର ଲଗା କେ ହୈଶ୍ୟ ଶାସକ ବିଜେଡି ଦଳର ନେତା ଯିବା ରାସ୍ତାକୁ ଭଲ ତ କରିବାକୁ ପଡ଼ିବ ନା ବର୍ଷ ବର୍ଷ ଧରି ଖରାପ ଥିବା ରାସ୍ତାକୁ ମନ୍ତ୍ରୀଙ୍କ ଗାଡ଼ି ଗଡ଼ିବା ଆଗରୁ ପ୍ୟାଚ୍ ପକାଗଲା ମନ୍ତ୍ରୀ ପଳେଇଲେ କିନ୍ତୁ ଫେରିବା ବାଟରେ ହଟହଟା ହୋଇଗଲେ କେହି ଅସନ୍ତୁଷ୍ଟ ରାସ୍ତାକୁ ଖୋଳି ଦେଇଥିଲା ବାସ୍ ଅଟକି ଗଲେ ମନ୍ତ୍ରୀ ବାବୁ ସେପଟେ ପ୍ରଶ୍ନ ଆଉ ଦୁଃଖର ତାଲିକା ସହ ତୟାର ଥିଲେ ସ୍ଥାନୀୟ ବାସିନ୍ଦା ପୁଣି ଟିକେ ଶୁଣି ନିଅନ୍ତୁ ମନ୍ତ୍ରୀଙ୍କୁ କେମିତି ରାସ୍ତା ଆଉ ପ୍ରତିଶ୍ରୁତି କଥା ମନେ ପକାଇ ଦେଉଛନ୍ତି ବୁଢ଼ୀ ମା ନିର୍ବାଚନ ପୂର୍ବରୁ ତୁଷାରକାନ୍ତି କହିଥିଲେ ତାଣ୍ଡହରାକୁ ପକ୍କା ସଡ଼କ ହେବ ଅବଶ୍ୟ ସେ ଭୁଲିଗଲେ ଅଲଗା କଥା ମନ୍ତ୍ରୀଙ୍କ ସହ ଥିଲେ ଚେୟାରମ୍ୟାନ ସ୍ୱାଧୀନ ନାୟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ ଓ ବିଜେଡି ନେତା ମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବାକୁ ତାଣ୍ଡଘର ଆସିବାକୁ ଥିବାରୁ କଚ୍ଚା ରାସ୍ତାକୁ ବାଲିବସ୍ତା ଦେଇ ମରାମତି କରାଯାଇଥିଲା ଏଠି ପ୍ରଶ୍ନ ଉଠୁଛି ମନ୍ତ୍ରୀ ଦିନେ ଯାଇପାରୁନାହାନ୍ତି ସବୁଦିନେ ଲୋକ ଯାଉଛନ୍ତି କେମିତି ପୂର୍ବରୁ କାହିଁକି କରାଗଲାନି ମରାମତି କ'ଣ ମନ୍ତ୍ରୀଙ୍କ ଗସ୍ତକୁ ଅପେକ୍ଷା କରିବ ରାସ୍ତା ଏସବୁ ପ୍ରଶ୍ନ ଭିତରେ ଘଟଣାସ୍ଥଳରେ ଦେଖାଦେଇଥିଲା ଉତ୍ତେଜନା ପୋଲିସ ଜଣକୁ ସନ୍ଦେହରେ ଉଠାଇ ନେଇଛି ଘଟଣାକୁ ନେଇ କିଛି ସମୟ ଉତ୍ତେଜନା ପ୍ରକାଶ ପାଇଥିଲା ସେପଟେ ପୋଲିସର ଦବଙ୍ଗିରି ଦେଖିବାକୁ ମିଳିଥିଲା ସ୍ଥାନୀୟ ଯୁବକଙ୍କୁ ସନ୍ଦେହ କରି ପୋଲିସ ଅତ୍ୟାଚାର କରିଥିବା ଅଭିଯୋଗ ବି ସାମ୍ନାକୁ ଆସୁଛି ତାଙ୍କର ସଫେଇ ପୋଲିସ ତାଙ୍କ ଉପରେ ମିଛ କଥାରେ ଦବଙ୍ଗିରି କରୁଛି ଆମର ହକ ଅଧିକାର ଅଛି ବ୍ୟକ୍ତି ବାବୁ ତ ଆମେ ଭୋଟ ଦଉଛୁ ତ ଆମେ କଣ ଆମ ଆମ ଅଞ୍ଚଳ ପାଇଁ ଆମେ ଦିବତ କରିପାରିବୁନୁ ଚୋରି କରିଦେଲୁ ରେପ କରିଦେଲୁ ମର୍ଡର କରିଦେଲୁ ପ୍ରଶ୍ନ ବାଣରେ ପାଣି ପାଣି ମନ୍ତ୍ରୀ ତୁଷାରକାନ୍ତି ଗ୍ରାଉଣ୍ଡରେ ଗଡ଼ବଡ଼ ଥିଲେ ଏମିତି ତାତି ଥାନ୍ତି ଜନତା କାରଣ ମିଛ ପ୍ରତିଶ୍ରୁତି ନୁହେଁ ଜନତା ଚାହେଁ ଆକ୍ସନ ରାଜ୍ୟ ସରକାର ଆକ୍ସନ ନେଲେନି ରିଆକ୍ସନ ଦେଖାଇଲେ ଗ୍ରାମବାସୀ କାରଣ ଯାହାକୁ ନେଇ ନେତା ତାଙ୍କ କଥା ନ ବୁଝିଲେ ଏମିତି ହଟହଟା ହେବାକୁ ପଡ଼େ ପୁରୀ କାକଟପୁରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।